ଆଦିବାସୀଙ୍କୁ ବର୍ବାଦ କରିବା ପାଇଁ ହୋଇଥିଲା ସରକାରୀ ଷଡ଼ଯନ୍ତ୍ର। ଶିଳ୍ପପତିଙ୍କୁ ଆଦିବାସୀଙ୍କ ଜମି ଟେକିଦେବାକୁ କିଏ କରିଥିଲା ଚକ୍ରାନ୍ତ? ପ୍ରବଳ ବିରୋଧ ପରେ ଜମି ବିକ୍ରି ଆଇନ ପ୍ରତ୍ୟାହାର କରିଛନ୍ତି ସରକାର। ଏବେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଆଦିବାସୀଙ୍କ ପାଇଁ ଏକାଧିକ ପ୍ଲାନ। ବିରୋଧୀଙ୍କ ଅଭିଯୋଗ, ଭୋଟ ପାଇଁ ବିଜେଡି ସରକାରଙ୍କ ମିଛ ଆଦିବାସୀ ପ୍ରୀତି। ସୋମବାର କ୍ୟାବିନେଟ୍ ବୈଠକରେ ଆଦିବାସୀ ଜମି ହସ୍ତାନ୍ତର ଆଇନକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଚାରିଆଡ଼ୁ ପ୍ରବଳ ବିରୋଧର ସମ୍ମୁଖୀନ ହେବା ପରେ ନିଜେ ପକାଇଥିବା ଛେପକୁ ନିଜେ ଢୋକିଲେ ରାଜ୍ୟ ସରକାର। ଏଥିସହ ପୁଞ୍ଜିପତିଙ୍କୁ ନିରୀହ ଆଦିବାସୀଙ୍କ ଜମି ହସ୍ତାନ୍ତର ଷଡ଼ଯନ୍ତ୍ରର ହୋଇଛି ପର୍ଦ୍ଦାଫାସ। ଏବେ ନଜର ପକାନ୍ତୁ କ'ଣ ଥିଲା ସେହି ଷଡ଼ଯନ୍ତ୍ର। ଆଦିବାସୀଙ୍କ ଜମି ଅଣା ଆଦିବାସୀ ଯେପରି କିଣିପାରିବେ ସେ ନେଇ ରାଜ୍ୟ ସରକାର ଗତବର୍ଷ ନଭେମ୍ବରରେ ଓଡ଼ିଶା ଅନୁସୂଚିତ ଅଞ୍ଚଳରେ ସ୍ଥାବର ସମ୍ପତ୍ତିର ହସ୍ତାନ୍ତର ଆଇନ 1956 ସଂଶୋଧନ କରିଥିଲେ। ଏହା ଆଦିବାସୀ ବିରୋଧୀ ଏବଂ ଶିଳ୍ପପତିଙ୍କୁ ଆଦିବାସୀଙ୍କ ଜମି ଟେକିଦେବା ଲାଗି ସରକାରୀ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣି ସରକାରଙ୍କୁ ଘେରିଥିଲେ ବିରୋଧୀ। ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ବିଧାନସଭାରେ କରିଥିଲେ ଜୋରଦାର ପ୍ରତିବାଦ। ଏପରିକି ଗୃହ ବାହାରେ ମଧ୍ୟ ଆଦିବାସୀ ସମାଜ ସମେତ ବିଭିନ୍ନ ସଂଗଠନ ଏହାକୁ ବିରୋଧ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଆଦିବାସୀ ଉପଦେଷ୍ଟା ପରିଷଦ ବା TAC ଅନୁମୋଦନ ଆଧାରରେ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଥିଲା। କିନ୍ତୁ TAC କୌଣସି ଆଲୋଚନା ହୋଇନି ଏବଂ ସରକାର ମିଛ କହୁଛନ୍ତି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ମିଛ ଧରା ପଡ଼ିଯିବା ପରେ ନିଷ୍ପତ୍ତି ସ୍ଥଗିତ ରଖାଗଲା ବୋଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଏବେ ଏହି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛି କ୍ୟାବିନେଟ୍। ଇଟ୍ ୱାଜ୍ ଡିସାଇଡେଡ୍ ଟୁ ରିଭର୍ ବେକ୍ ଦି ମେଟର ଅଫ୍ ଦି ଟ୍ରାଇବାଲ ଆଡଭାଇଜରି କାଉନସିଲ TAC ଫର କନ୍ସିଡରେସନ୍ସ। ନାଉ ଇଟ୍ ଇଜ୍ ଡିସାଇଡେଡ୍ ଟୁ ୱିଡ୍ରୋ ଦି ଡିସିସନ୍ ଟେକନ୍ ଇନ୍ ଦ ମିଟିଂ ହେଲ୍ଡ ଅନ୍ 14/11/2023। ଏହି ମାମଲାରେ ବ୍ୟାକ୍ଫୁଟ୍ରେ ଥିବା ରାଜ୍ୟ ସରକାର ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଆଦିବାସୀଙ୍କ ବିକାଶର ଦୁହାଇ ଦେଇ ଆଉ 5 ପ୍ରସ୍ତାବକୁ ମଧ୍ୟ ସୋମବାର କ୍ୟାବିନେଟ୍ରେ ପାରିତ କରିଛନ୍ତି। ଲଘୁ ବର୍ଣ୍ଣଜାତ ଦ୍ରବ୍ୟ ବିକିବାକୁ ଲାଭ ଯୋଜନା, ରାୟଗଡ଼ରେ 25 କୋଟି ବ୍ୟୟରେ ହଳଦୀ ପ୍ଲାଣ୍ଟ ପ୍ରତିଷ୍ଠା, ଆଦିବାସୀ ଭାଷାର ସଂରକ୍ଷଣ ଓ ପ୍ରଚାର ପାଇଁ କମିଶନ ଗଠନ, 4 ଭାଷାକୁ ସମ୍ବିଧାନର 8 ଅନୁଚ୍ଛେଦରେ ସାମିଲ କରିବା ଏବଂ 169 ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ପାଇଁ ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। ତେବେ ଆଦିବାସୀଙ୍କ ଭୋଟ ହାତେଇବାକୁ ଏହା ସରକାରଙ୍କ ଚାଲ ବୋଲି ଅଭିଯୋଗ ହୋଇଛି। ଏଟାକୁ ଲୋକକୁ ଭୂଆଁ ବୋଲେଇବା ପାଇଁ ଯେ ଏ ଯୋଜନା ମୋର କହିକି ଲୋକଙ୍କୁ ବୁଝେଇବେ, ତାପରେ ସରକାର ଯେଉଁ ଗଢ଼ି ସାରିଲା ପରେ ସେ ଯୋଜନା ବାଟରେ, ଆଉ ଆଦିବାସୀ ଯେମିତି ଗରିବ ଥିଲେ ସେଇ ଗରିବରେ ହିଁ ଅଛନ୍ତି, ଆଉ ଯେମିତି ଜଙ୍ଗଲରେ ଅଛନ୍ତି ସେଇ ଜଙ୍ଗଲରେ ହିଁ ଅଛନ୍ତି। ସରକାରଙ୍କର ଯେଉଁ ଚକ୍ରାନ୍ତ ଏବଂ ସରକାରଙ୍କର ଯେଉଁ ଆଦିବାସୀ ବିରୋଧୀ ମନୋଭାବ, ତାକୁ ଯେତେ ଏ ପ୍ୟାକେଜ ମାଧ୍ୟମରେ ଘୋଷଣା କଲା ପରେ ମଧ୍ୟ ଏ ବାସ୍ତବ ଚିତ୍ରକୁ ଯେତେ ଲୁଚେଇଲେ ବି ଲୁଚିବ ନାହିଁ। ଆଦିବାସୀମାନଙ୍କର ପାଇଁ ଯାହା ଯୋଜନା କରିଛନ୍ତି, ଇଏ କେବଳ ଦେଖାଣିଆ ଆଗାମୀ ନିର୍ବାଚନରେ ଭୋଟ ପାଇବା ପାଇଁ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟିଏ ନିର୍ବାଚନୀ ଚାଲ ଖେଳିଛନ୍ତି। ଭୋଟ ବ୍ୟାଙ୍କକୁ ଆଖି ଆଗେ ରଖି, ନିର୍ବାଚନକୁ ଆଖି ଆଗେ ରଖି ବିଜୁ ଜନତା ଦଳ କିଛି ନିଷ୍ପତ୍ତି ନେଉଛି। ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲେ ଆଦିବାସୀଙ୍କ ଜମିକି ହସ୍ତାନ୍ତ ବିକ୍ରି କରିବା ପାଇଁ, ବଡ଼ ବଡ଼ ସାହୁକାର ଇଣ୍ଡଷ୍ଟ୍ରି ବିକ୍ରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ପ୍ରତ୍ୟାହାର କରିଛନ୍ତି, କାରଣ କଂଗ୍ରେସ ଦଳ ତୀବ୍ର ବିରୋଧ କଲା। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି, ତେଣୁ ଇଏ ଯେଉଁ ମାନେ କହୁଛନ୍ତି ସେବେ ଏ ଭିତ୍ତିହୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଭୋଟ ପାଇଁ ଏ ଯୋଜନା ଗୁଡ଼ିକ ତିଆରି କରିନାହାନ୍ତି। ଆଦିବାସୀ ବିକାଶ ହିଁ ଅଞ୍ଚଳର ବିକାଶ, ଆଦିବାସୀମାନଙ୍କର ବିକାଶ ହିଁ ରାଜ୍ୟର ବିକାଶ। 24 ନିର୍ବାଚନକୁ ମାତ୍ର ଆଉ କିଛି ଦିନ ବାକି ଥିବାବେଳେ କାହିଁକି ହଠାତ୍ ସରକାରଙ୍କ ଆଦିବାସୀ ପ୍ରେମ? ବିଜେଡ଼ିକୁ ଘାରିନି ତ ଜନଜାତି ଭୋଟ ବ୍ୟାଙ୍କ ଚାଲିଯିବାର ଭୟ? ବାରିପଦାରୁ ରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।